ରାଜ୍ୟରେ ଚହଳ ପକାଇଥିବା ଅର୍ଚ୍ଚନା ଏବେ ଯେଉଁ ସ୍ୱାମୀ ଜଗବନ୍ଧୁ ମଧ୍ୟ ଅର୍ଚ୍ଚନାଙ୍କ ପାଇଁ ଜେଲ୍ରେ ଅଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ କେନ୍ଦୁପାଲିରେ ଜନ୍ମ ହୋଇଥିଲେ ଅର୍ଚ୍ଚନା। ପିଲାଟି ଦିନରୁ ସେ ଶାନ୍ତ ସରଳ ଥିଲେ, ହେଲେ କିଛି ଦିନ ପରେ ସେ ଏମିତି ହେଲେ। ତେବେ ଆମ ସମୟ ଲାଇଫ୍ ଟିମ୍ ତାଙ୍କ ଗାଁକୁ ଯାଇଥିଲା, ସେଠାକାର ଲୋକଙ୍କ ସହ କଥା ହୋଇ ବିଭିନ୍ନ ତଥ୍ୟ ହାସଲ କରିଛି। ପାହାଡ଼ ପର୍ବତ ଦେହ ମଧ୍ୟରେ ଅର୍ଚ୍ଚନାଙ୍କ ଗାଁର ଅଧିକାଂଶ ଲୋକ ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ଆମ ଟିମ୍ ପୁଙ୍ଖାନୁପୁଙ୍ଖ ଭାବେ ଅର୍ଚ୍ଚନାଙ୍କର ତଥ୍ୟ ନେଇଛି। ଅର୍ଚ୍ଚନା ନାବାଳିକା ସମୟରେ ଗଣ ଦୁଷ୍କର୍ମର ଶିକାର ହୋଇଥିଲେ, ଏକଥା ତାଙ୍କ ବାପାଙ୍କ ଜଣେ ବନ୍ଧୁ କହିଥିଲେ। ଏହାପରେ ଅର୍ଚ୍ଚନା ପ୍ରତିଶୋଧ ନେବା ପାଇଁ ସବୁ ନେତା ମନ୍ତ୍ରୀଙ୍କ ସହ ଏପରି କରିଥିଲେ ବୋଲି ସେ କହିଛନ୍ତି। ସେହିପରି ତାଙ୍କ ଗାଁର କିଛି ଲୋକ ଅର୍ଚ୍ଚନାଙ୍କ ବିଷୟରେ କିଛି ଜାଣିନାହାନ୍ତି ବୋଲି ମଧ୍ୟ କହିଥିଲେ। ଗାଁ ଲୋକଙ୍କ ମତରେ ମଣିଷ ଏତେ ତଳକୁ ଖସିବା ଉଚିତ ନୁହେଁ, ସେ ନ୍ୟାୟ ପାଇଁ ଅନ୍ୟ ଉପାୟ କରିପାରିଥାନ୍ତି, ହେଲେ ଏଭଳି କରିବା ଠିକ୍ ନୁହେଁ ବୋଲି କିଛି ଲୋକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଗିଛି।